ଶୁଭ ସନ୍ଧ୍ୟା। ମୁଁ ଲୀଳାବତୀ। କିଛି କଥା କିଛି ଗଳ୍ପରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସାମ୍ପ୍ରତିକ ସମାଜରେ କିଛି ସ୍ୱାର୍ଥନ୍ୱେଷୀ ମଣିଷ ଅଛନ୍ତି, ଯେଉଁମାନେ କି ନିଜର କାର୍ଯ୍ୟ ହାସଲ କରିବା ନିମନ୍ତେ ନିଜର ସମସ୍ତ କଳ, ବଳ, କୌଶଳକୁ ପ୍ରୟୋଗ କରି ନିରୀହ ଲୋକଙ୍କୁ ବ୍ୟବହାର କରି ନିଜର ସ୍ୱାର୍ଥ ଆଦାୟ କରିଥାନ୍ତି। ମାତ୍ର ସ୍ୱାର୍ଥ ଓ ଅର୍ଥ ହାସଲ ହୋଇଯିବା ପରେ ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ପଛକୁ ଫେରି ଦେଖନ୍ତି ନାହିଁ। ତେବେ ଆସନ୍ତୁ ଶୁଣିବା ଗଳ୍ପ ସ୍ୱାର୍ଥପର ସମାଜ। ସୁଉଚ୍ଚ ଲମ୍ବା ନଡ଼ିଆ ଗଛ, ସତେ ଯେମିତି ପୃଥିବୀ ଓ ଆକାଶକୁ ଯୋଡ଼ି ଧରିଛି। ତଳୁ ଠିଆ ହୋଇ ଦେଖିଲେ ଯେମିତି ଲାଗୁଛି ସ୍ୱର୍ଗକୁ ସିଢ଼ି ଲାଗିଛି। ଗଛ ଉପରେ ବଡ଼ ବଡ଼ ପଇଡ଼ କାନ୍ଧି, ଦେଖିଲେ ଆଖି ଖୁସି ହୋଇଯାଉଛି। ହେଲେ ସ୍ୱାର୍ଥପର ସମାଜରେ ଏଇ ମଣିଷଙ୍କ ଠାରୁ ଦୂରେଇ ରହିବା ପାଇଁ ଯେମିତି ପଇଡ଼ ଗୁଡ଼ିକ ଏତେ ଉପରେ ଯାଇ ଖତେଇ ହେଉଛନ୍ତି। ପଇଡ଼ ଗୁଡ଼ାକ ଉପରେ ସମସ୍ତଙ୍କର ଲୋଭ ତ ବହୁତ, ହେଲେ ଗାଁ ଭିତରେ ଏମିତି କେହି ଜଣେ ଅଣ୍ଡିରି ପୁଅ ନାହିଁ, ଯିଏକି ଏତେ ବଡ଼ ବଡ଼ ନଡ଼ିଆ ଗଛ ଉପରେ ଚଢ଼ି ନଡ଼ିଆ ତୋଳିବାକୁ ସାହସ କରିବ। ସେଥିପାଇଁ ତ ଏତେ ଡେଙ୍ଗା ଡେଙ୍ଗା ଗଛରେ ନଡ଼ିଆ ଗୁଡ଼ିକ ଅଦରକାରୀ ହୋଇ ଲାଗିଛନ୍ତି। ନହେଲେ ଆଜିକା ସମୟରେ ପିନ୍ଧା ଲୁଗା ଢିଲା ପଡ଼ିଗଲେ କିଛି ଲୋକ ଟାଣିକି ନେବାକୁ ବି ପଛେଇବେନି। ଜମିଦାରୀ ଗଲା ପରେ ନାମ ସମ୍ମାନ ଗଲା, ଆଉ ଧୀରେ ଧୀରେ ବଉଁଶ ବି ନିପାତ ହୋଇଗଲା। ଯିଏ ବି ପୁଅ, ଝିଅ, ନାତି ସବୁ ଥିଲେ, ଏବେ ଗାଁ ଛାଡ଼ି ବିଦେଶରେ ରହିଲେଣି। ନିଜ ଭିଟା ମାଟିରେ କିନ୍ତୁ ଛାଡ଼ି ଯାଇଛନ୍ତି ଏକର ଏକର ଜାଗା। କିଛି ବିକା ସରିଯାଇଛି, ଆଉ କିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦାନ ଦେଇଛନ୍ତି। ସେହି ଜାଗାରେ ଏଇ ବଗିଚା, ଭଳିକି ଭଳି ଗଛ, ଏତେ ଘଞ୍ଚ ଯେ ଦିନବେଳେ ଗଲେ ବି ଡର ଲାଗିବ। ଭୋଇ ଘର ପୁଅ ଦାମୁ ଆଚ୍ଛା ହେଇକି ଭେଣ୍ଡିଆଟିଏ। ନଡ଼ିଆ ଗଛ କ'ଣ, ସ୍ୱର୍ଗକୁ ଯଦି ଖୁଣ୍ଟି ଲାଗିଯିବ ତେବେ ମଧ୍ୟ ବିନା ସାହାରାରେ ଆଖି ପିଛୁଳାକରେ ସେ ଚଢ଼ିଯିବ। ଆଖପାଖରେ ଭଲ ନାଁ ତାର, କିଏ ବା ନ ଜାଣେ ଦାମୁକୁ। ହେଲେ ଯା ପୁଅକୁ ସାପ କାମୁଡ଼ିଥାଏ ନା, ତା ମା ପାଳ ଦଉଡ଼ି ଦେଖିଲେ ବି ଡରେ। ସ୍ୱାମୀ ତାର ଏମିତି ଗଛରୁ ପଡ଼ି ମରିଥିଲା। 12 ଘରେ 13 ପାଇଟି କରି ପୁଅକୁ ପାଳିଛି, ପାଠ ପଢ଼େଇଛି। ଚାକିରିଟାଏ କଲେ ସିନା ବଡ଼ ମଣିଷ ହେବ। ହେଲେ ଏ ହୁଣ୍ଡାଳିଆ ଦାମକୁ ଗଛରେ ଚଢ଼େଇ ମଜା ଦେଖନ୍ତି ଗାଁ ଲୋକ। ଦାମୁର ମା ଦାମୁକୁ ପାଟି କରେ, ମନା ବି କରେ। ଆରେ ବାବୁ, କାହିଁକି ଲୋକଙ୍କ କଥାରେ ମାତୁଛୁ ତୁ? କେତେବେଳେ କୋଉ କଥା ହେବ କିଏ କହିବ? ଦାମୁ କହେ, ମା, ତୋ ପୁଅ ପରି ଏଇ ଖଣ୍ଡମଣ୍ଡଳରେ କେହି ଗଛ ଚଢ଼ାଳି କ'ଣ ଅଛନ୍ତି? ଦାମୁର ମା ବୋଲି ତୋତେ କେତେ ଯେ ମା ନ ଦିଅନ୍ତି କହିଲୁ ଦେଖି। ଖାଲି ଆମ ଗାଁ କ'ଣ, ଆଖପାଖ ଜିଲ୍ଲାରୁ ପରା ମୋତେ ଡାକରା ଆସୁଛି। ଦାମୁର ମା ପୁଅର ଯୁକ୍ତି ଆଗରେ ଚୁପ୍ ରହେ ସିନା, ମନ ଭିତରେ ତାର ଅସରନ୍ତି ଭୟ। ପୁଅ ତାର ଗଛରେ ଚଢ଼େ ବୋଲି ସାଇ ଭାଇ ଜାତି ମାଇପିଙ୍କ ଆଲୋଚନା ସେ କ'ଣ ଶୁଣିପାରେନି? ସେ ସବୁ ବୁଝିପାରେ। ମୁହଁ ସାମ୍ନାରେ ସିନା ଦାମୁର ପ୍ରଶଂସା କରନ୍ତି, ଜୟ ଜୟକାର କରନ୍ତି, ହେଲେ ପଛରେ କେତେ ଯେ କେତେ କଥା କହିଯାଆନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଥିବା ଜମିଦାରୀ ବଗିଚାରୁ ନଡ଼ିଆ ତୋଳା ହେବ। ସକାଳୁ ସକାଳୁ ଆଜି ଘର ଆଗରେ ଲୋକଙ୍କ ଭିଡ଼। ଦାମୁ ଗଲେ ନଡ଼ିଆ ତୋଳା ହେବ। ମା ତାର ମନା କରୁଥାଏ, ହେଲେ ଦାମୁ ଗଲା। ହରି ବୋଲ, ହରି ବୋଲ ଶବ୍ଦରେ ସାଇ କମ୍ପି ଯାଉଥାଏ। ଦାମୁର ବି ଅନେକ ଜୟ ଜୟକାର। ଏକର ଏକର ବଗିଚା କୋଉ ଗୋଟେ ଦିନର କାମ କି? ହେଲେ ଠାକୁରଙ୍କ କାମରେ ଦାମୁ କେବେ ହେଳା କରିନି। 2 ଦିନ ହେଲାଣି ଦାମୁ ଖାଇ ପିଇ ବି ପାରୁନି। ଥକି ଯାଇନି ଦାମୁ। କେତେ ଯେ ନଡ଼ିଆ ତୋଳା ହୋଇ ମନ୍ଦିରକୁ ଗଲାଣି, ଆଉ କେତେ କାହା ଘର ଭିତରେ ପଶିଲାଣି, ତାହାର ଗଣନା ରଖିନି ସେ। ଧୀରେ ଧୀରେ ହରିବୋଲ ଶବ୍ଦ ବଢ଼ୁଛି, ଲୋକଙ୍କ ଗହଳି। ତାର ନାମ ଧରି ସାଇ ଲୋକେ ବି କେତେ ପ୍ରଶଂସା କରି କହୁଛନ୍ତି, ସବୁ ଶୁଣୁଥାଏ ଦାମ। ହଠାତ୍ ତାର ମୁଣ୍ଡ ବୁଲାଇଦେଲା, ଦେହ ହାତ ଥର ଥର ଭଳି ଲାଗିଲା। ଗଛରୁ ଫୁଲ ଖସିଲା ପରି ଦାମୁ ଶୂନ୍ୟରୁ ଆସି ଦାଲୁକିନି ପଡ଼ିଲା ଗଛ ତଳେ। ରକ୍ତ ଜୁଡ଼ୁବୁଡ଼ୁ ଶରୀର, ମୁଣ୍ଡ ଫାଟି ଆଁ କରିଥାଏ। ଦାମୁ ନାଁ ଧରି ପ୍ରଶଂସା କରୁଥିବା ଲୋକଙ୍କ ମଧ୍ୟରୁ କେହି ଜଣେ କହିଲା, ଠାକୁରଙ୍କ କାମରେ ଅସୁବିଧା ହେଇଗଲା କି? ଆଉ ଜଣେ କହିଲା, ପିଲାଟା ଭଲ ଗଛ ଚଢ଼ା ଜାଣିଥିଲା, ହେଲେ ଗର୍ବ ହେଇଗଲା ତାର, ସେଇପାଇଁ ପରା ଭଗବାନ ତଳେ ପକେଇଦେଲେ। ଆଉ ଜଣେ କହିଲା, କ'ଣ ଗୋଟେ ପାପ କରିଥିବ ନା କ'ଣ? ଖବର ଶୁଣି ଦାମୁର ମା ଅଣନିଶ୍ୱାସୀ ହୋଇ ଦୌଡ଼ି ଦୌଡ଼ି ଆସିଲା। ଭେଣ୍ଡିଆ ପୁଅର ଶବକୁ ଧରି ମୁଣ୍ଡ ପିଟି ଭୋ ଭୋ କାନ୍ଦୁଥାଏ, ନିଜ ଭାଗ୍ୟକୁ ନିନ୍ଦୁଥାଏ, ସ୍ୱାର୍ଥପର ଖୋସାମତି ସମାଜକୁ ଦୋଷ ଦେଉଥାଏ। ଜନଗହଳି ମଧ୍ୟରୁ କେହି ଜଣେ ଭଦ୍ରବ୍ୟକ୍ତି କହିବାର ଶୁଣାଗଲା, ଯାହା ହେଲା ହେଲା, ମନ୍ଦିର ହୁଣ୍ଡିରୁ କ'ଣ କିଛି ଦେଇ ତା ମାଆକୁ ବିଦା କର। କିଛି ଦିନ ବିତିଯାଏ। ପୁଅ ପୁଅ ବୋଲି ମା ସବୁବେଳେ ଝୁରି ଝୁରି ଜିଅନ୍ତା ଶବ ପାଲଟି ଗଲାଣି। ୟାରି ଭିତରେ ଆଉ ଗୋଟେ ବଡ଼ ପର୍ବ ପହଞ୍ଚି ଆସେ। ସେ କିଛି ଠାକୁରଙ୍କ ପର୍ବପର୍ବାଣୀ ନଥିଲା, ସେ ଥିଲା ରାଜନୀତିର ପର୍ବ। ନିର୍ବାଚନ ସମୟରେ ଗାଁ ନେତାମାନେ ଦାମୁର ମାଆକୁ ଡାକନ୍ତି, ତା ହାତରେ ଶାଢ଼ୀ ଆଉ 500 ଟଙ୍କା ଦେଇ ସମ୍ମାନ ଦିଅନ୍ତି। ତାହାପରେ ଏହି ଘଟଣା ଗୁଡ଼ିକ ଆଉ କେହି ମନେ ରଖିନାହାନ୍ତି। ଏଣେ ଦାମୁର ମା ବି ପୁଅକୁ ମନେ ପକେଇ ପକେଇ ନ ଖାଇ ନ ପିଇ ଶେଷ ନିଶ୍ୱାସ ତ୍ୟାଗ କଲାଣି। ଗଳ୍ପଟି କିପରି ଲାଗିଲା କହିବେ। ଧନ୍ୟବାଦ।